ଏକ ଗୁରୁ ନିଜ ଶିଷ୍ୟମାନଙ୍କ ସହିତ ଆଶ୍ରମ ପାଇଁ ଭିକ୍ଷା ମାଗୁଥିଲେ। ସେ ନିଜ ଗୁରୁକୁଳରେ ଭିକ୍ଷା ମାଗି ଖାଦ୍ୟ ବ୍ୟବସ୍ଥା କରୁଥିଲେ। ଯେତେବେଳେ ସେ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଉଥିଲେ, ସେ ରାସ୍ତାରେ ଚାଷ ଓ କ୍ଷେତ ଦେଇ ଯାଉଥିଲେ। କେତେକ କ୍ଷେତରେ ସବୁଜ ଫସଲ ଥିଲା ଓ ଅନ୍ୟାନ୍ୟ କ୍ଷେତ ଖାଲି ଦେଖାଯାଉଥିଲା। ସେହିଭଳି ଏକ ଖାଲି କ୍ଷେତରେ ଜଣେ କୃଷକ କିଛି ବୁଣିବା ପାଇଁ କ୍ଷେତରେ ହଳ କରୁଥିଲେ। ସେ ଗଛ ତଳେ ସେ ତାଙ୍କର ସମସ୍ତ ଜିନିଷ ଇତ୍ୟାଦି ରଖିଥିଲେ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଜଣେ ଶିଷ୍ୟ ବହୁତ ଚଗଲା ଥିଲେ। ତାଙ୍କର ଦୁର୍ଭାଗ୍ୟ କାରଣରୁ ସେ ଚାଷୀଙ୍କ ଦ୍ୱାରା ରଖାଯାଇଥିବା ଏକ ଜିନିଷକୁ ଉଠାଇ ନେଇଥିଲେ। ଯେତେବେଳେ ଗୁରୁ ଜାଣିବାକୁ ପାଇଲେ ଯେ ତାଙ୍କ ଶିଷ୍ୟ କିଛି ଦୁଷ୍କର୍ମ କରିଛନ୍ତି, ଗୁରୁ ଶିଷ୍ୟଙ୍କୁ ବୁଝାଇଲେ, "ପୁତ୍ର, ତୁମେ ସେହି ଗରିବ ଚାଷୀଙ୍କୁ ତାର ବିହନ ଚୋରି କରି ଅସୁବିଧାରେ ପକେଇଛ। ଏହି କାମ ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ସେହି କୃଷକଙ୍କୁ ଦୁଃଖ ଦେଇ ତୁମେ ତୁମର ଭଗବାନଙ୍କୁ ମଧ୍ୟ ଦୁଃଖ ଦେଇଛ। ଆପଣ ଦାନରେ ଗ୍ରହଣ କରିଥିବା ଟଙ୍କା ନିଅନ୍ତୁ ଏବଂ ଏହାକୁ ବିହନ ସହିତ ସମାନ ସ୍ଥାନରେ ରଖନ୍ତୁ ଏବଂ ତାପରେ କୃଷକଙ୍କ ମନୋଭାବ ଦେଖନ୍ତୁ।" ଗରିବ ଚାଷୀ ଦୀର୍ଘ ସମୟ ଧରି ଅସୁବିଧାରେ ପଡ଼ିଥିଲେ। ତାଙ୍କ ମା ଘରେ ଅସୁସ୍ଥ ଥିଲେ ଏବଂ ଔଷଧ ପାଇଁ କୌଣସି ଅର୍ଥ ତାଙ୍କ ପାଖରେ ନଥିଲା। ଯେତେବେଳେ କୃଷକ କ୍ଷେତ କାମ ସାରିବା ପରେ ସେ ଗଛ ତଳେ ଆସି ବସିଲେ, ସେତେବେଳେ ସେ ଦେଖିଲେ ଯେ ତଳେ କିଛି ଟଙ୍କା ଅଛି। ସେ ଏଣେ ତେଣେ ଚାହିଁଲେ, କିନ୍ତୁ କାହାକୁ ଦେଖିପାରିଲେ ନାହିଁ। କୃଷକ ଟଙ୍କାକୁ ନେଇ ବହୁତ ଖୁସି ହେଲେ ଏବଂ ଦୁଇ ହାତ ଉଠାଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ବୋଧହୁଏ ତାଙ୍କ ମା ପାଇଁ ଔଷଧର ଟଙ୍କା ଭଗବାନ ତାଙ୍କୁ ଦେଇଛନ୍ତି। ସେ ବହୁତ ଖୁସି ହୋଇଯାଇଥିଲେ। ଗୁରୁ ଏବଂ ଶିଷ୍ୟମାନେ ଏହି ସମସ୍ତ ଦୃଶ୍ୟକୁ ଗୁପ୍ତରେ ଦେଖୁଥିଲେ। ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତିଙ୍କୁ ଦୁଃଖ ଦେବା ପରିବର୍ତ୍ତେ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଏ, ତେବେ ଏହି ଖୁସି ଦ୍ୱିଗୁଣିତ ହୁଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଆଗକୁ ଆମ ଚ୍ୟାନେଲରେ ଆହୁରି ପାୱାରଫୁଲ୍ ମୋଟିଭେସନ୍ ଷ୍ଟୋରି ଆସିବାକୁ ଯାଉଛି, ଯେଉଁ କାହାଣୀ ଆପଣଙ୍କୁ ଗୋଟିଏ ଭଲ ମଣିଷ ସହ ଆପଣ କିପରି ଖୁବ୍ ଶୀଘ୍ର ସଫଳତା ପାଇବେ, ସେ ବିଷୟରେ ଖୁବ୍ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ମୋଟିଭେସନାଲ କାହାଣୀରେ। ନମସ୍କାର।